ସହରା ଆମ ସହରକୁ ସ୍ୱାଗତ କରୁଛି ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଡ୍‌ଲାଇନ୍ସରୁ ମମିତା ମେହର ହତ୍ୟା ଘଟଣା ପରିବାରକୁ ନ୍ୟାୟ ଦାବି ସହ କ୍ୟାପ୍ଟେନ୍ଙ୍କୁ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ଜଗତସିଂହପୁର ଥାନା ଘେରାଉ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ମରଣାନ୍ତକ ଆକ୍ରମଣ ଅବହେଳାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟଣା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଘେରାଉ ଗତକାଲି ବସୁଠାରୁ ଡ୍ରାଇଭରଙ୍କ ଉପରେ ହୋଇଥିଲା ଆକ୍ରମଣ ମେଡିକାଲ ନେବା ପାଇଁ ପହଞ୍ଚିଲା ଆମ୍ବୁଲାନ୍ସ ବଦଳରେ କ୍ୟାପ୍ସୁଲ ଖାଇବେ ସଂକ୍ରମିତ ୟୁକେରେ ଅନୁମୋଦିତ ହେଲା ବିଶ୍ୱର ପ୍ରଥମ କୋଭିଡ୍ ପିଲ୍ ଆଗକୁ କୋଭିଡ୍ ଚିକିତ୍ସାରେ ସାଜିପାରେ ଗେମ୍ ଚେଞ୍ଜର କ୍ଲିନିକାଲ ଟ୍ରାଏଲ୍ରେ ନିରାପଦ ଏବଂ ଫଳପ୍ରଦ ସାବ୍ୟସ୍ତ ହୋଇଛି ପିଲ୍ କେଦାରନାଥରେ ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ଧାମ ସହ ଜଡ଼ିତ ବିଭିନ୍ନ ବିକାଶମୁଖୀ କାର୍ଯ୍ୟର ଶିଳାନ୍ୟାସ କଲେ ଦେଶବାସୀଙ୍କୁ ସମ୍ବୋଧନରେ ବୁଝାଇଲେ ଆଦିଗୁରୁଙ୍କ ଯୋଗଦାନ ସକାଳୁ ପହଞ୍ଚିବା ପରେ କରିଥିଲେ ରୁଦ୍ରାଭିଷେକ ଓ ପୂଜାର୍ଚ୍ଚନା ବିଭିନ୍ନତା ମଧ୍ୟରେ ଏକତା ବଜାୟ ପାଇଁ କେଦାରନାଥରେ ମୋଦିଙ୍କ ପୂଜାର୍ଚ୍ଚନା 12 ଜ୍ୟୋତିର୍ଲିଙ୍ଗ ଓ 4 ଧାମକୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ପ୍ରୟାସ ଶ୍ରୀକ୍ଷେତ୍ର ଦ୍ୱାରକା ବଦ୍ରୀନାଥ ଓ ରାମେଶ୍ୱରମ୍ରେ ବିସିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମପୁର ପାଣି ଫ୍ୟାକ୍ଟ୍ରି ନିକଟରେ ଅଘଟଣ ପୂର୍ବତନ ସରପଞ୍ଚକୁ ନିର୍ମମ ହତ୍ୟା ଅଭିଯୋଗ ମୃତକ ଅନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଶୋଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ ମମିତା ମେହର ହତ୍ୟା ଘଟଣାରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିବା ପରେ ଟାୟାର ପାଇଁ ଫୋନ୍ କରିଥିଲା ତେବେ ବିବେକ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କୁ ଟାୟାର ପାଇଁ ଫୋନ୍ କରିଥିଲା ଗୋବିନ୍ଦ ଗତ 8 ଦିନ 12:00-3 ମଧ୍ୟରେ ଫୋନ୍ କରିଥିଲା ଗୋବିନ୍ଦ ବିବେକ ଅଗ୍ରୱାଲଙ୍କ 161 ବୟାନରୁ ସାମ୍ନାକୁ ଆସିଛି କିଛି ଏଭଳି ବଡ଼ ତଥ୍ୟ ମମିତା ହତ୍ୟା ପଦାକୁ ଆସିଲା ନୂଆ ତଥ୍ୟ ତେବେ ମମିତା ମେହର ହତ୍ୟା ଘଟଣାରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିବା ପରେ ଟାୟାର ପାଇଁ ଫୋନ୍ କରିଥିଲା ବିବେକ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କୁ ଟାୟାର ପାଇଁ ଫୋନ୍ କରିଥିଲା ଗୋବିନ୍ଦ ଗତ 8 ଦିନ 12:00-3 ମଧ୍ୟରେ ଫୋନ୍ କରିଥିଲା ଗୋବିନ୍ଦ ତେବେ ବିବେକ ଅଗ୍ରୱାଲଙ୍କ 161 ବୟାନରୁ ସାମ୍ନାକୁ ଆସିଛି ବଡ଼ ତଥ୍ୟ ସନ୍ସାଇନ୍ ସ୍କୁଲ ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ଘଟଣା ନ୍ୟାୟ ପ୍ରଦାନ ଦାବିରେ ଜଗତସିଂହପୁର ଥାନା ଘେରାଉ କରିଛି ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଇସ୍ତଫା ଦାବି ମଧ୍ୟ କରିଛି ବିଜେପି କର୍ମୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରାଯାଇଛି ଝାରସୁଗୁଡ଼ାରେ ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଉତ୍ତେଜନା ଡାକ୍ତରଖାନା ଘେରାଉ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ ଆକ୍ରମଣ ଓ ଅବହେଳାରୁ ଜଣେ ଡ୍ରାଇଭରର ମୃତ୍ୟୁକୁ ନେଇ ଆଜି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଘେରାଉ କରାଯାଇଛି ଗତକାଲି ରାତିରେ ଝାରସୁଗୁଡ଼ା ଜିଲ୍ଲା କେପଡ଼ା ଗାଁରେ ସାଧାରଣ ବଚସାରୁ ଜଣେ ଡ୍ରାଇଭରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଗୁରୁତର ଡ୍ରାଇଭରଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା ହେଲେ 2 ଘଣ୍ଟା ବିଳମ୍ବ ପରେ ମଧ୍ୟ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ ଶେଷରେ ପୋଲିସ ଗାଡ଼ିରେ ଡ୍ରାଇଭରକୁ ଡାକ୍ତରଖାନା ଆଣିଥିଲେ ଡାକ୍ତରଖାନାରେ ଅକ୍ସିଜେନ୍ ଅଭାବରୁ ତାଙ୍କୁ ବୁର୍ଲା ରେଫର କରାଯାଇଥିଲେ ବି ପୁଣି ଆମ୍ବୁଲାନ୍ସ ମିଳିନଥିଲା ଶେଷରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା ଯାହାକୁ ନେଇ ସଂଘ ପକ୍ଷରୁ ଆଜି ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଛି ଝାରସୁଗୁଡ଼ାରୁ ଆମ ପ୍ରତିନିଧି ପ୍ରକାଶ ରଣା ଆମ ସହିତ ଯୋଡ଼ାଇଛନ୍ତି ପ୍ରକାଶ
ଯେ ଯେଉଁଭଳି ଭାବେ ଡ୍ରାଇଭରକୁ ଆକ୍ରମଣ କରାଯାଇଥିଲା ଏବଂ ତମାମ ଘଟଣାରେ ଏ ଯେଉଁ ସଂଘ ରହିଛନ୍ତି ଏମାନେ କ'ଣ ଦାବି କରୁଛନ୍ତି, ପ୍ରକୃତରେ ଏମାନଙ୍କ ଦାବି କ'ଣ? ଦେଖନ୍ତୁ ନିବେଦିତା, ଆମେ ଯେତେବେଳେ ସକାଳୁ ସକାଳୁ ଖବର ପାଇଲୁ କି ଝାରସୁଗୁଡ଼ା ମୁଖ୍ୟ ସରକାରୀ ଡାକ୍ତରଖାନାର ଉତ୍ତେଜନା ଲାଗି ରହିଛି, ତାପରେ ଆଜି ଆସିକି ଦେଖିଲୁ କି ଡାକ୍ତରଖାନାକୁ ଘେରାଉ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। କଥା କ'ଣ ତୋ ବୁଝିବୁ ଜାଣିଲୁ କି ଜଣେ ଆମ ଏଇ ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଲ ଥାନାରୁ ଜଣେ ଯୁବକକୁ କି ସାଙ୍ଗମାନେ ନେଇକି ହତ୍ୟା କରିଛନ୍ତି, ହତ୍ୟା କରିଥିଲେ ଯେତେବେଳେ ଅମରାତ୍ମକ ଆକ୍ରମଣ କରିଥିବା ବେଳେ ତାଙ୍କ ସାଙ୍ଗମାନେ ଫୋନ୍ କରିଥିଲେ ଆମ୍ବୁଲାନ୍ସକୁ, ଅଥଚ ଆମ୍ବୁଲାନ୍ସ 2 ଘଣ୍ଟା ପର୍ଯ୍ୟନ୍ତ ଆସିଲାନି, କାରଣ ଇଏ ଦୂରତା ମାତ୍ର ହେଉଛି 20 ମିନିଟ୍ର। ତାକୁ ନେଇ ଏଇ ହସ୍ପିଟାଲକୁ ଘେରାଉ କରିଛି ଆମର ଡ୍ରାଇଭର ମହାସଂଘ। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଆପଣମାନେ ଡ୍ରାଇଭର ମହାସଂଘ ଆଜି ଏଠି ଘେରାଉ କରିଛନ୍ତି, ଆଉ କ'ଣ ମୁଦ୍ଦା ହେଇଛି, ସେଥିରେ କ'ଣ ଘଟିଥିଲେ ଯେ? ଆଜ୍ଞା, ଘଟିଥିଲା ଏଇଟା କି ଆମର ମହାସଂଘର ଗୋଟେ ସଦସ୍ୟ, ସିଏ ଯାହାଙ୍କର ମାନେ ମର୍ଡ଼ର ହେଇଗଲା, ତ ଏଇଟା ରାତିରେ ଖବର ଆସିଲା ଆମର ସଂଗଠନକୁ, ଆମେ ସବୁ ସଜାଗ ହେଲୁ। ଆଉ ରାତିର ହିଁ ମାନେ ଆମ୍ବୁଲାନ୍ସ 2-3ଟାରୁ ଆମେ ଯୋଗାଯୋଗ କରୁଛୁ, ଯେଉଁଟାକି 1.5-2 ଘଣ୍ଟାରୁ ବି ଏଭଭ୍ ସମୟ ହୋଇଗଲା, ଆମ୍ବୁଲାନ୍ସ ସେ ଜାଗାକୁ ପହଞ୍ଚି ପାରିଲାନି, ଯେହେତୁ ହସ୍ପିଟାଲରୁ ଜଷ୍ଟ 14 କିଲୋମିଟର ସେ ଜାଗାକୁ, ଆମ ଡିଷ୍ଟ୍ରିକ୍ଟ ଏରିଆରେ ହିଁ ସେ ଜାଗାଟା ଅଛି। ବାକି ରହିଲା କଥା, ଆମ୍ବୁଲାନ୍ସ 14 କିଲୋମିଟରକୁ ପାଖକୁ ପହଞ୍ଚି ପାରିଲାନି, ସେଟା ତ ପହଞ୍ଚି ପାରିଲାନି, ସେଥିରେ ଆମର କିଛି ନାହିଁ, ଆମେ ଥାନା ଗାଡ଼ି ଆମକୁ ସାହାଯ୍ୟ କରିକି ଆଣିକି ଆସିଲେ ଭାଇକୁ। ବାକି ଏଠି ଆସିଲା ପରେ ତାଙ୍କର ସେନ୍ସ ଥିଲା, ସେ ମାନେ ଜୀବିତ ଥିଲେ, ତାଙ୍କୁ ବୁର୍ଲା ଲେଖାଗଲା, ଏଠୁ ବୁର୍ଲା ପଠାଇ ଦିଆଗଲା। ତ ଆମେ ବୁର୍ଲା ପାଇଁ ବି ଆମେ ହସ୍ପିଟାଲରେ 2-3ଟା ଆମ୍ବୁଲାନ୍ସ ଛିଡ଼ା ଅଛି, ସେ ଆମ୍ବୁଲାନ୍ସ ପାଇଁ ଯେତେବେଳେ ଆମେ ଡାକ୍ତର ସାର୍ CDMOକୁ ଆମେ ଯେତେବେଳେ ଯୋଗାଯୋଗ କଲୁ, ତ ସେମାନେ କହିଲେ କି ନାଇଁ ହସ୍ପିଟାଲରେ ଯେଉଁ ଆମ୍ବୁଲାନ୍ସ ଅଛି ସେଇଟା ଖରାପ ଅବସ୍ଥାରେ ପଡ଼ିଛି। ଯେହେତୁ ଆମେ ଯେତେବେଳେ ବୁଝାବୁଝି କରିକି ଦେଖିଲୁ, ତ ସେ ଆମ୍ବୁଲାନ୍ସ ଖରାପ ନାହିଁ ସାର୍, ସେଇଟା ଚାଲୁ ଅବସ୍ଥାରେ ଅଛି, ଲେକିନ୍ ସେଇଟା ବହୁତ ଏମର୍ଜେନ୍ସି କେସ୍ରେ ଯାଏ, ଯେହେତୁ ଲୋକ ମରିଗଲାଣି, ଆଉ ତାଠୁ ବି ବଡ଼ ଏମର୍ଜେନ୍ସି ଆଉ କ'ଣ ହେଉଛି। ଲାଷ୍ଟରେ ସେ ଆମ୍ବୁଲାନ୍ସ ବି ହୋଇପାରିଲାନି, ଆମେ ପ୍ରାଇଭେଟ୍ ଗାଡ଼ି କରିକି ଆମେ ବୁର୍ଲା ନେବା ପାଇଁ ପ୍ରିପେୟାର ହୋଇଯାଇଥିଲୁ, ଆଉ ଜଷ୍ଟ ପ୍ରିପେୟାର ହେବା ସମୟରେ ଆମର ଭାଇ ଡେଡ୍ କରିଗଲେ। ଦେଖନ୍ତୁ ନିମିତ୍ତ, ଇଏ କୌଣସି ଦୁର୍ଗମ ଅଞ୍ଚଳ ନୁହଁ, ଇଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଖୋଦ ଜିଲ୍ଲା, ଏଇଠୁ ମାତ୍ର 20 କିଲୋମିଟର ଦୂର, ଯାହାକୁ 10-15 ମିନିଟ୍ ଭିତରେ ଲାଗିବ, ଅଥଚ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବି ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ପୁଲିସ ଗାଡ଼ିରେ ଆଣିଥିଲେ। ଏବେ ପଚାରି ବୁଝିବା କି ଆପଣମାନଙ୍କର ଯେଉଁ ଆଜି ଘେରାଉ କରିଛନ୍ତି, ତାହେଲେ ମୁଖ୍ୟ ଦାବି କ'ଣ ରଖିଛନ୍ତି, କାରଣ ଆପଣଙ୍କ ସାଙ୍ଗ ତ ଚାଲିଗଲେ, କାରଣ ଆପଣ ନିଜେ ଡ୍ରାଇଭର, ଆପଣ ଜାଣିଛନ୍ତି ରାସ୍ତା କେମିତି ଅଛି, ରାସ୍ତା କ'ଣ ଖରାପ ଅଛି ନା କ'ଣ ପାଇଁ ଆସିଲାନ ବୋଲି ଆପଣ କ'ଣ ଭାବୁଛନ୍ତି? ସାର୍, ମୁଁ ସରୋଜ ମିଶ୍ର, ଆଉ ରାସ୍ତା ତ ଠିକ୍ ଅଛି ସାର୍, ଆଉ ଆମ୍ବୁଲାନ୍ସ ଚାହିଁଥିଲେ, ପ୍ରଶାସନ ଚାହିଁଥିଲେ ଆମ୍ବୁଲାନ୍ସ ଆରାମସେ ପହଞ୍ଚି ପାରିଥାନ୍ତା, ଆଉ ଆମ୍ବୁଲାନ୍ସଟା ପହଞ୍ଚି ପାରିଥିଲେ ହୁଏତ ଆମର ସାଙ୍ଗଟା ବଞ୍ଚି ଯାଇପାରିଥାନ୍ତା। ପୁଲିସ ପ୍ରଶାସନ ତରଫରୁ ଆପଣଙ୍କୁ କେମିତି ସହଯୋଗ କ'ଣ ମିଳିଲା? ପୁଲିସ ପ୍ରଶାସନ ଉଚ୍ଚ ସ୍ତରରେ ଟିକେ ମାନେ ଉତ୍କ୍ଷିପ୍ତ ହୋଇକରି ଆମକୁ କହିବାକୁ ଆମକୁ ଟିକେ ଖରାପ ଲାଗିଲା ସେଇ ଜିନିଷଟା। ମାନେ ଆପଣ ଅଭିଯୋଗ କରିଛନ୍ତି ପୁଲିସ ଆପଣ ସହିତ ଦୁର୍ବ୍ୟବହାର କରିଛି? ଆଜ୍ଞା, ଦୁର୍ବ୍ୟବହାର କରିଛନ୍ତି, ଯେହେତୁ ଆମେ ଏବେ ବି ପ୍ରଶାସନକୁ ଆମେ ମାନେ ମାନେ ହାତେ ନେଇକି ଆମେ କାମ ନେଇ କରୁଥାଇ, ଆମେ ସବୁକିଛି ସିଷ୍ଟମରେ ଆମର ସଂଗଠନର ଯେଉଁ ରୁଲ୍ ସିଷ୍ଟମ ଅଛି ସେ ସଂଗଠନ ହିସାବରେ ହିଁ ଆମେ କାମ କରୁଥିଲୁ, ଯେହେତୁ ଆମେ ସବୁ ବୁଝାବୁଝି କରିକି କଲାବେଳକୁ ଆମକୁ ବଡ଼ମାଲ ଥାନା ଏସି ଅମିତାଭ ପଣ୍ଡା ସାର୍ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଯେହେତୁ ସେ ଡାଇରେକ୍ଟ କହୁଛନ୍ତି ଆମ ସଂଗଠନ ନାଁରେ କି ତୁମେ ସଂଗଠନଗିରି ଦେଖାଉଛ, ଏଠି ନେତାଗିରି ଦେଖାଉଛୁ, ଆମେ ନେତାଗିରି କ'ଣ, ଆମ ଭାଇ ଆଜି ମରିଗଲା, ଆମକୁ ଉଚିତ ଟ୍ରିଟମେଣ୍ଟ ମିଳିପାରିଲାନି, ସେ ବିଷୟରେ ଆମେ ନେଇକି କଥା କହୁଛୁ, ଆମେ ଏ ଯାଏ କିଛି ନାରାବାଜି କରିନୁ କି ଆମେ ରୋଡ଼ରେ ଉତରିନୁ କି ଆମେ ହସ୍ପିଟାଲ ବନ୍ଦ କରିନୁ, କିଛି ବି ଏଯାଏ ଆମେ କରିନୁ, ଫେର ବି ଆମକୁ ଦୋଷ ଦିଆହେଉଛି କି ତୁମ ସଂଗଠନ ବନ୍ଦ କରାହେବ, ଆଉ ତୁମେ ଏଇଟା ନେତାଗିରି କରୁଛ ବୋଲି ଆମକୁ ଦୁର୍ବ୍ୟବହାର ଦିଆହେଉଛି। ବାକି ଏ ଜିନିଷରେ ଆମେ ପୁରାପୁରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଜିଲ୍ଲାରୁ ପୁରା ନାରାଜ ଆମେ। ଦେଖନ୍ତୁ ନିବେଦିତା, କେମିତି ତାଙ୍କର ସାଙ୍ଗ ଭାଇ ଜଣେ ମୃତ୍ୟୁବରଣ କଲେ, ତଥାପି ପୁଲିସ ତାଙ୍କ ଉପରେ ଦୁର୍ବ୍ୟବହାର କରୁଛି ବୋଲି ଏଇ ଟାଇପ୍ର ଅଭିଯୋଗ କରୁଛନ୍ତି ଆମର ଡ୍ରାଇଭର ମହାସଂଘର ସଭାପତି, ତାହେଲେ ଆପଣମାନେ ଏଠି ଯେଉଁ ଆସିଛନ୍ତି ଆପଣଙ୍କର ଭାଇଙ୍କର ମୃତ୍ୟୁ ପାଇଁ କ'ଣ କାହାକୁ ଦାୟୀ ଦେଉଛନ୍ତି, କ'ଣ ଘଟିଲା, କାହିଁକି କେମିତି ଘଟିଲା ବୋଲି ଦାୟୀ କାହାକୁ ଦେବେ? ଆଜ୍ଞା, ଦାୟୀ ଦେଉଛୁ ଆମେ ବେଶୀ ମେଡ଼ିକାଲ, ଆମର ଯେଉଁ ସିଷ୍ଟମ ଅଛି ଝାରସୁଗୁଡ଼ାରେ ଏଇଟା ପୁରା ଖରାପ ସିଷ୍ଟମ ଅଛି, କାହିଁକି ଆପଣଙ୍କ ଆଗରେ ଆଉ ଗୋଟେ ବି ଆମର ଡ୍ରାଇଭର ଭାଇ ସିଏ ତାଙ୍କ ଗାଡ଼ି ଲୋଡ଼୍ କରିଥିଲେ ଗୋଟେ ଗୋଟେ ସାମ୍ନାରେ ବି ମାନେ। ତେବେ ପ୍ରକାଶ, ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାର ଚିତ୍ର,
ଯେତେବେଳେ ସେମାନେ ଦୁଇ ଦୁଇ ଥର ଆମ୍ବୁଲାନ୍ସକୁ ସେମାନେ ଲୋଡ଼ିଥିଲେ, ପ୍ରଥମଥର ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ବିଳମ୍ବ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରିନଥିଲା, ପୋଲିସ ଗାଡ଼ିରେ ତାଙ୍କୁ ମେଡିକାଲ ନିଆଗଲା, ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ବୁର୍ଲା ରେଫର କରାଗଲା ସେତେବେଳେ ବି ସେମାନେ ଯୋଗାଯୋଗ କରିଥିଲେ, ଦୁଇ ଦୁଇ ଥର ଆମ୍ବୁଲାନ୍ସକୁ ଯୋଗାଯୋଗ ସତ୍ତ୍ୱେ ସେମାନେ ଫେଲ୍ ମାରିଲେ। ତେବେ ବଡ଼ ପ୍ରଶ୍ନ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଅବ୍ୟବସ୍ଥା, ତେବେ ଅନ୍ୟ ଜିଲ୍ଲା କଥା ଆପଣ ଚିନ୍ତା କରନ୍ତୁ। ଯେଉଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଗୁରୁତର ରୋଗୀଟିକୁ ସଠିକ୍ ସମୟରେ ମେଡିକାଲରେ ପହଞ୍ଚାଯିବ, ଜୀବନ ରକ୍ଷା କରାଯାଇପାରିବ, କିନ୍ତୁ ଏଠାରେ ଆମ୍ବୁଲାନ୍ସ ପହଞ୍ଚିପାରୁନି, ଯେଉଁଥିପାଇଁ ଜଣଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ସରକାର କୋଳେଇଲେ, ଆସନ୍ତା 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜ୍ରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ନବ ଦାସ। ତେବେ ଷ୍ଟେଜ୍ରେ ମୋଟ 8 ଜଣ ମନ୍ତ୍ରୀ ଉପସ୍ଥିତ ରହିବା ନେଇ ସୂଚନା ଆସୁଛି। ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ଅନ୍ୟ ଏକ ସ୍ଥାନରୁ ଯୋଡ଼ି ହେବେ। ତେବେ ନିଜ ଜିଲ୍ଲା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବାକୁ ମନ୍ତ୍ରୀଙ୍କୁ ମିଳିଲାନି ଅନୁମତି, କିନ୍ତୁ ପରୋକ୍ଷରେ ମନ୍ତ୍ରୀଙ୍କୁ ସରକାର କୋଳେଇ ନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ନିଯୁକ୍ତ ପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ବିଭାଗର ପ୍ରତାରଣା। ପ୍ରତିଶ୍ରୁତି ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟାରେ ଟାଳଟୁଆ ନୀତି ଅବଲମ୍ବନ ଅଭିଯୋଗ। ଏହାର ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଅନଶନ ଆରମ୍ଭ କରିଛନ୍ତି ନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ। 2018 ପ୍ରାୟ 133 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ନିଯୁକ୍ତିକୁ ନବୀକରଣ କରାଯାଇନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ଅନୁଗୁଳରୁ ତପନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଯେଉଁ ନିଯୁକ୍ତିପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ବିଭାଗର ପ୍ରତାରଣା, ଯେ ପ୍ରକୃତରେ ଯଦି ପ୍ରତିଶ୍ରୁତି ମିଳିଥିଲା, କାହିଁକି ତାଙ୍କୁ ପ୍ରତାରିତ କରାଗଲା, ଏବଂ ଯେଉଁ ନିଯୁକ୍ତି କଥା କୁହାଯାଉଛି, ଯେ ପ୍ରକୃତରେ କାହିଁକି ସରକାର ଏଭଳି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି? ନିଶ୍ଚିତ ପ୍ରକାର ନିବେଦିତା, ଦେଖନ୍ତୁ, ତାକୁ ହିଁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଯେତେବେଳେ ଅସୁବିଧା ସମୟରେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ ସେମାନଙ୍କର ଦାୟିତ୍ୱ ସମ୍ପନ୍ନ କରୁଥିଲେ, ସେତେବେଳେ ସରକାର ଏମାନଙ୍କୁ କୋଳେଇଥିଲେ, ସେତେବେଳେ ପରିସ୍ଥିତିରେ ଟିକିଏ ସୁଧାର ଆସିଛି। ପୁଣି ଏମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ପ୍ରତାରଣାର ଅଭିଯୋଗ ଆସିଛି। ବିଶେଷ ଭାବେ ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନାଁରେ ଏହି ଅଭିଯୋଗ ଆସିଛି। ଯେଉଁ 133 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ବର୍ତ୍ତମାନ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଅନଶନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଏବଂ ଏହି କ୍ରମରେ ସେମାନେ ଧାରଣା ଅନଶନରେ ମଧ୍ୟ ବସିଛନ୍ତି। ମୁଖ୍ୟତଃ ସେମାନଙ୍କର ଯେଉଁ ଦାବି ରହୁଛି ଯେ ସେମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନବୀକରଣ କରାଯାଉ, କିନ୍ତୁ ଜିଲ୍ଲା ପ୍ରଶାସନିକ ସ୍ତରରେ ହେଉ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ ହେଉ, ତାକୁ ନବୀକରଣ ନ କରାଯାଇ ପୁନଃ ନିଯୁକ୍ତି ପାଇଁ ଗୋଟେ ବିଜ୍ଞାପନ ବାହାରିଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ସେମାନେ କ'ଣଙ୍କର କହିବା କଥା ହେଲା, ଅସୁବିଧା ସମୟରେ ଆମକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେହି ଆଧାରରେ ଆମେ ନିଯୁକ୍ତି ପାଇଥିଲୁ। ତେଣୁ ଇଏ ପ୍ରଶ୍ନ ଉଠୁଛି ଯେ ସରକାର ବା ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ, ନିଜର ପ୍ରତିଶ୍ରୁତିରୁ କାହିଁକି ଓହରି ଯାଉଛନ୍ତି, କ'ଣ ସେମାନଙ୍କ ଭିତରେ ଉଦ୍ଦେଶ୍ୟ ରହୁଛି, କାହିଁକି ଏମାନେ ଏଭଳି ଏକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ପ୍ରତିବାଦ କରିଛନ୍ତି ପାଖାପାଖି 133 ଜଣ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁମାନେ କି ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରୁ ସେମାନେ ଚାକିରି କରୁଥିଲେ, ଆଶା ରଖିଥିଲେ ଏବଂ ସେମାନଙ୍କର ଭବିଷ୍ୟତ ତଳି ଗୋଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ସେମାନେ ବିଭିନ୍ନ ସ୍କୁଲରେ ମଧ୍ୟ ଶିକ୍ଷାଦାନ କରୁଥିଲେ, ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସେମାନଙ୍କୁ ଏଥିରୁ ବିଚ୍ୟୁତି କରାଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ଯେ ଆପଣମାନେ ପୁନଃ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ସେଇଟାକୁ ସେମାନେ ବିରୋଧ କରୁଛନ୍ତି। ଅନେକ ପୁରୁଷ ଏବଂ ମହିଳା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ରହିଛନ୍ତି, ସେମାନେ ଅନଶନ କରୁଛନ୍ତି। ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେମାନଙ୍କର ମଧ୍ୟ ଆଉ ଗୋଟେ କଥା ସେମାନେ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ସମୟରେ ସେମାନେ ଉଭୟ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ମଧ୍ୟ କରିଥିଲେ। ତେବେ ସେତେବେଳେ ସେମାନଙ୍କୁ ସେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନିଯୁକ୍ତି କରାଯିବ ନାହିଁ, କେବଳ ନବୀକରଣ ପ୍ରକ୍ରିୟା କରାଯିବ, କିନ୍ତୁ ଏବେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏଥିରେ ନବୀକରଣ ପ୍ରକ୍ରିୟାକୁ ବାଦ ଦିଆଯାଇଛି ଏବଂ ନିଯୁକ୍ତି ପ୍ରକ୍ରିୟାକୁ ନୂତନ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା
କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ଏହି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିରୋଧ କରିଛନ୍ତି ଏବଂ ଏ ଯେଉଁ ଅହରାତ୍ର ଅନଶନ ପାଇଁ ନିଷ୍ପତ୍ତି ନେଇଛନ୍ତି। ନିବେଦିତ ବହୁତ ବହୁତ ଧନ୍ୟବାଦ। ତପନ ଦାସ ଅନୁଗୁଳରୁ ଆମ ପ୍ରତିନିଧି ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ନିର୍ମାଣର ଦୁଇ ମାସ ହୋଇନି ଭୁଶୁଳିଲା ଛାତ। ଛତ୍ରପୁର ସହରର ସୌନ୍ଦର୍ଯ୍ୟକରଣ ଓ ଲୋକଙ୍କ ଚଲାବୁଲା ପାଇଁ ନିର୍ମାଣ ହୋଇଥିବା ଫେବର ଭୁଶୁଳି ଯାଇଛି। ଏହି ଫେବରକୁ ଅଗଷ୍ଟ 31ରେ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଉଦ୍ଘାଟନ ହେବାର ଦୁଇ ମାସ ହୋଇନି ରୋଡ୍ ନିର୍ମାଣରେ ବ୍ୟବହୃତ ହୋଇଥିବା ଫେବରଗୁଡ଼ିକ ଭୁଶୁଡ଼ି ଗଲାଣି। ନିମ୍ନମାନର କାମ କରି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ହୋଇଥିବା ଏହି ଫେବର ରୋଡ୍ରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରି ନେଇଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏଣୁ ଯଥାଶୀଘ୍ର ଏହାର ତୁରନ୍ତ ସମାଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ନାଇଁ, ଦୁଇ ମାସ ନ ପୁରୁଣୁ ଯେଉଁ ଫେବରେଟ୍ ବ୍ଲକ୍ଟା ଯେଉଁ ବର୍ତ୍ତମାନ ଉନ୍ନତିକରଣ ନାମରେ ଯେଉଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଦୁଇ ମାସ ନ ପୁରୁଣୁ ପୁରା ଭୁଶୁଡ଼ି ଗଲାଣି। ଛତ୍ରପୁର NSCରେ ପ୍ରାୟ ସବୁ ଜାଗାରେ ଯେଉଁ ଉନ୍ନତିକରଣ ନାମରେ ଖାଲି ଶୋଷଣ ଛଡ଼ା ଆଉ କିଛି ଭଲ କାମ ହୋଇନାହିଁ। ତେଣୁକରି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଯେହେତୁ ଦୁଇ ମାସ ଭିତରେ ଯଦି ସରକାରଙ୍କ ଅନୁଦାନ ଖର୍ଚ୍ଚ ହୋଇକି ଦୁଇ ମାସ ଭିତରେ ଯଦି ଖରାପ ହୋଇଯିବ, ତାଠୁ ଲଜ୍ଜାଜନକ ବିଷୟ ଆଉ କିଛି ନାହିଁ। ନିଶ୍ଚିତ ରୂପେ ଜଣାଯାଉଛି ଯେ ପ୍ରଶାସନ ଏବଂ ଠିକାଦାରମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଫଳରେ ଛତ୍ରପୁର ନଗରବାସୀ, ଛତ୍ରପୁର ସହରବାସୀ ଏହାର କୁପରିମାଣ ଭୋଗୁଛନ୍ତି। ପ୍ରତ୍ୟେକ ଜାଗାରେ, କେବଳ ଏହି ଜାଗା ନୁହେଁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରାସ୍ତାରେ ଯେଉଁ କାମଯାକ ହେଉଛି ତାହା ନିମ୍ନମାନର କାମ ହେଉଛି। ସେଥିପାଇଁ ଛତ୍ରପୁର NSC କର୍ତ୍ତୃପକ୍ଷ ଏହି ନିମ୍ନମାନର କାମ ପାଇଁ ଠିକାଦାରମାନଙ୍କ ସହିତ ଏକ PC କାରବାର ଚଳାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କେଦାରନାଥ ଗସ୍ତ ଏହି ଅବସରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି ମୋଦି। ଅନାବରଣ ପରେ କିଛି ସମୟ ସେଠାରେ ବସି ସାଧନା କରିଥିଲେ PM। ଅନେକ ବିକାଶମୁଖୀ ଯୋଜନାର ଶିଳାନ୍ୟାସ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ମୋଦି, ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଣ୍ଡବ ପରେ କେଦାରନାଥର ଗୌରବ ଫେରିଛି ଏବଂ ସେ ଭାଗ୍ୟଶାଳୀ ଯେ ତାଙ୍କୁ ଏ ସେବା କରିବାର ସୁଯୋଗ ମିଳିଛି। ବରଫ ବର୍ଷା ଭିତରେ ଅଟକି ନଥିଲା କାମ, ନାଶ ବିନାଶଠୁ ଦୂରରେ ଆମ ପରମ୍ପରା। ଭାରତ ଦର୍ଶନ ମାନବ କଲ୍ୟାଣର କଥା କୁହେ, ଆଉ ସେହି ମାନବ କଲ୍ୟାଣର କଥାର ଅର୍ଥ ବୁଝାଇଥିଲେ ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ଭାରତୀୟ ପରମ୍ପରାର ପ୍ରାଣ ଭରିଥିଲେ, ମଠ ପିଢ଼ି ପରେ ପିଢ଼ି ମାର୍ଗଦର୍ଶନ କରିଆସିଛି। ଆଜିର ସମୟରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ଜ୍ଞାନ ପ୍ରାସଙ୍ଗିକ ଅଯୋଧ୍ୟା, କାଶୀ, ବୁଦ୍ଧ ସର୍କିଟ୍ର କାର୍ଯ୍ୟ ଆଗେଇ ଚାଲିଛି। ଶ୍ରୀରାମଙ୍କ ସହ ଯୋଡ଼ି ହୋଇଥିବା ସବୁ ସ୍ଥାନକୁ ଯୋଡ଼ିବାକୁ ପ୍ରୟାସ। ତେବେ ସକାଳୁ କେଦାରନାଥରେ ପହଞ୍ଚିବା ପରେ ଗର୍ଭଗୃହରେ ପୂଜାର୍ଚ୍ଚନା ସହ ରୁଦ୍ରାଭିଷେକ ଓ ଜଳାଭିଷେକ କରିଥିଲେ। ନନ୍ଦୀ ଓ ମନ୍ଦିରର ପରିକ୍ରମା କରିଥିଲେ ପ୍ରଧାନମନ୍ତ୍ରୀ। ଆଜ ସଭି ମଠୋ ସଭି 12 ଜ୍ୟୋତିର୍ଲିଙ୍ଗ अनेक शिवालय, अनेक शक्तिधाम, अनेक तीर्थ क्षेत्रों पर देश के गणमान्य महापुरुष, पूज्य संतगण, पूज्य शंकराचार्य परंपरा से जुड़े हुए सभी वरिष्ठ ऋषि मनीषी और अनेक श्रद्धालु भी देश के हर कोने में आज केदारनाथ की इस पवित्र भूमि के साथ, इस पवित्र माहौल के साथ सशरीर नहीं लेकिन आत्मिक रूप से वर्चुअल माध्यम से, टेक्नोलॉजी की मदद से वो वहां से हमें आशीर्वाद दे रहे हैं। आप सभी आदि शंकराचार्य जी की समाधि की पुनः स्थापना के साक्षी बन रहे हैं। ये भारत की आध्यात्मिक समृद्धि और व्यापकता का बहुत अलौकिक दृश्य है। हमारा देश तो इतना विशाल है, इतनी महान ऋषि परंपरा है, एक से बढ़कर एक तपस्वी
आज भी भारत के हर कोने में आध्यात्मिक चेतना को जगाते रहते हैं। ऐसे अनेक संतगण आज देश के हर कोने में और यहां भी हमारे साथ जुड़े हुए हैं। सेबड़े प्रधानमंत्री को कार्यक्रम रे देशर विभिन्न स्थान तबे चारिधाम तथा बार ज्योतिर्लिंग पीठरु बहु साधु संत साधारण जनता वीडियो कॉन्फ्रेंसिंग माध्यम रे जोड़ी हुई थी। श्रीक्षेत्र पुरी स्थित सदाशिव केन्द्रीय संस्कृत विद्यालय ठारे एक कार्यक्रम अनुष्ठित होइछे। एक कार्यक्रम रे केन्द्र शिक्षा मंत्री धर्मेन्द्र प्रधान जोग देथिले। केन्द्र शिक्षा मंत्री समेत बीजेपी राष्ट्रीय उपसभापति बैजयंत पंडा, राष्ट्रीय प्रवक्ता संबित पात्र, ब्रह्मगिरी विधायक ललितेन्दु विद्याधर महापात्र, पुरी विधायक जयंत कुमार चडंगी प्रमुख उपस्थित थिले। आम समस्त गौरव विषय देशर प्रधानमंत्री जितेबले ସମଗ୍ର ସମାଜର ଆସ୍ଥା କେଦାର ବାବାଙ୍କ ପାଖରେ ନିଜର ପୂଜାର୍ଚ୍ଚନା କରିକି ସମର୍ପଣ ଭାବ ଦେଖାଇଲେ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ବିଚାର ପଦ୍ଧତିର ଯାହାକୁ କି 2500 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ କମ୍ ବୟସରେ ଚାରିଧାମ ପ୍ରତିଷ୍ଠା କରିଥିଲେ, ବେଦ ଉପନିଷେଦର ବାଚନ କରିଥିଲେ, ତାକୁ ପରିପ୍ରକାଶିତ କରିଥିଲେ, ସମାଜ ସେତେବେଳେ ଗୋଟିଏ ଦୁଇ ଛକିରେ ଠିଆ ହୋଇଥିଲା। ଆମର ଗୋବର୍ଦ୍ଧନ ପୀଠରେ ଆମେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଗୋବର୍ଦ୍ଧନ ପୀଠକୁ ବି ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିକି ଏଇଠି ପୀଠର ମାନ୍ୟତା ଦେଇଥିଲେ, ପୀଠ ସ୍ଥାପିତ କରିଥିଲେ। ଏକବିଂଶ ଶତାବ୍ଦୀରେ ଭାରତ ଏକ ବୈଶ୍ୱିକ ମହାଶକ୍ତିରେ ପରିଣତ ହେବ, ଏଇଟା ଏ ଆଜିର କାର୍ଯ୍ୟକ୍ରମର ଗୋଟିଏ ବଡ଼ ପ୍ରତିଫଳନର ଦିନ। ଆଜି ଏହି ବିଷୟକୁ ନେଇକି ମାନନୀୟ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଚର୍ଚ୍ଚା ହୋଇଛି। ଯଥାଶୀଘ୍ର ଆମର ମଠ ମନ୍ଦିରର ଯେଉଁମାନେ ଅଧିପତି ରହିଛନ୍ତି, ଆମର ପୂଜନୀୟମାନେ ଦିଲ୍ଲୀ ଆସି ଏହି ବିଷୟରେ ଚର୍ଚ୍ଚା କରିବେ, ଯାହା ହୋଇପାରିବ ତାହା ଆମେ କରିବୁ। ପୂର୍ବତନ ସରପଞ୍ଚକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ମାଡ଼ାସ୍ତ୍ରରେ ହାଣି ଦେଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ଅନ୍ତର୍ଗତ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ ଏକ ଅଘଟଣ ଘଟିଛି। ମୃତକ ହେଲେ ଅନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଶୋଇ। କିଛିଦିନ ତଳେ ସେ ଜେଲ୍ରୁ ପାରୋଲ୍ରେ ଆସିଥିବା ସୂଚନା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁମାନଙ୍କୁ ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀ ପୀଠ। କିନ୍ତୁ କରୋନା କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଭୋର ସମୟରେ ମଙ୍ଗଳ ଆଳତୀ ସୂର୍ଯ୍ୟପୂଜା ପରେ ମା ଦର୍ଶନ ଦେଇଛନ୍ତି। ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହେବା ପରେ ମା ମହାକାଳୀ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଇଛନ୍ତି। ମା ଭଦ୍ରକାଳୀ ସବୁଦିନ ଶାନ୍ତ ରୂପରେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଆମ ସହରକୁ ଏଇଠୁକୁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।